କିଏ? ମୁଁ ହ୍ୟାଲୋ କିଏ? ମୁଁ ହ୍ୟାଲୋ କିଏ? ମୁଁ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଆରେ ମୁଁ ତ ବୟଫ୍ରେଣ୍ଡ মেসেজ করে জিয়ে সেন্ডে 24 ঘন্টা করে চাটে ଥିଲା যে তো ক্লাসমেটে হুকুটেলা রে তো পাখরে আচ্ছা হুকুটেলা রে তো পাখরে রাতিরে ଥିଲା জিয়ে হ্যালো কিଏ? উফ জানি পারুন ନାଇଁ ତ জানি পারুন ନାଇଁ ତ কেতে ফুলুছ ଆରେ ମୋ ବୋଉ ପାଖରେ ଅଛି। ও শিট हेलो किए ମୁଁ हेलो किए ମୁଁ हेलो किए ମୁଁ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଆରେ ମୁଁ ତ GF ଯା ଫଟୋ ଆଗେ ଦୋ ଧୂପ ଯା ସାଙ୍ଗେ ହେଇଥିଲୁ ସେଟା ଯା ପାଇଁ ହେଇଗଲୁ ନଷ୍ଟ ତୋ ପାଖକୁ ଭିଡିଓ କଲ୍ ତାପରେ ଆରେ ତୋ ପାଖକୁ ଭିଡିଓ କଲ୍ ରାତିରେ କରିଛି हेलो किए ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଏତେ ଫୁଟାଣି ଆରେ ମୋ ବାପା ପାଖରେ ଅଛି ହ୍ୟାଲୋ କିଏ? ମୁଁ ହ୍ୟାଲୋ କିଏ? ମୁଁ ହ୍ୟାଲୋ କିଏ? ମୁଁ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ আরে মু তো দিল কা রাজা পাসল করে জিয়ে পিজা ওকে যা সাঙ্গে হও বর্ষা ভিজা যা সাঙ্গে খাও অন্ডা সিঝা সম্বলপুর রে କଣ ହେଲା শীতল ষষ্ঠী ତାପରେ সম্বলপুর রে শীতল ষষ্ঠী দেখেইଥିଲା জিয়ে ହ୍ୟାଲୋ କିଏ? উফ, জানিপারুন ନାଇଁ ତ জানিপারুন ନାଇଁ ତ এতে স্টাইলি ଆରେ ମୋ ବୟଫ୍ରେଣ୍ଡ ପାଖରେ ଅଛି। हेलो किए ମୁଁ हेलो किए ମୁଁ हेलो किए ମୁଁ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଆରେ ମୁଁ ତ ବେବି ଡଲା ଯା ପାଇଁ ହଉ କଲ ବଲ ଯା ଫଟୋ ଧରି କରୁ ଗିଲା ଯା ପାଇଁ ହେଲୁ ବି ଫିଲା ତୋ ସାଙ୍ଗରେ अच्छा ମୁହଁକୁ ଯୋଡ଼ି हाँ कुआ ତୋ ସାଙ୍ଗରେ ମୁହଁକୁ ଯୋଡ଼ି ସେଲ୍ଫି ନେଇଛି। हेलो किए ଜାଣିପାରୁନ ନାଇଁ ତ ଜାଣିପାରୁନ ନାଇଁ ତ ଏତେ ଫୁଟେଜ ଆରେ ମୋ ସ୍ତ୍ରୀ ପାଖରେ ଅଛି ହଁ This is no joke!